ଭଗବାନ ବିଷ୍ଣୁଙ୍କ ବରଦାନ ପାଇଁ ମା ଦୁର୍ଗା ପ୍ରତି ଗ୍ରାମେ ଗ୍ରାମେ ବିଭିନ୍ନ ନାମରେ ଗ୍ରାମଦେବତୀ ରୂପରେ ପୂଜା ପାଉଛନ୍ତି। ଭଗବାନ ବିଷ୍ଣୁଙ୍କ ଆଜ୍ଞାରେ ମା ଦୁର୍ଗା ମାତା ଦେବକୀଙ୍କ ଗର୍ଭରୁ ପ୍ରଭୁ ବଳରାମଙ୍କୁ ଆକର୍ଷଣ କରି ମାତା ରୋହିଣୀଙ୍କ ଗର୍ଭରେ ପ୍ରକଟ କରାଇଥିଲେ। ନିଜେ ମା ଦୁର୍ଗା କନ୍ୟା ରୂପରେ ମା ଯଶୋଦାଙ୍କ ଗର୍ଭରେ ପ୍ରକଟ ହେଲେ। ଏଣେ କଂସର ବନ୍ଦୀ ଘରେ ଭଗବାନ ବିଷ୍ଣୁ ଦେବକୀଙ୍କ ଅଷ୍ଟମ ଗର୍ଭରେ କୃଷ୍ଣ ରୂପରେ ପ୍ରକଟ ହେଲେ। କୃଷ୍ଣଙ୍କ ପିତା ବସୁଦେବ ଘୋର ମେଘ ଅନ୍ଧାରରେ ଯମୁନା ନଦୀ ଜଳରେ ପ୍ରବେଶ କରି କୃଷ୍ଣଙ୍କୁ ଆଣି ଗୋପପୁରରେ ମା ଯଶୋଦାଙ୍କ କୋଳରେ ଛାଡ଼ିଦେଇ କନ୍ୟା ରୂପରେ ଜାତ ହୋଇଥିବା ମା ଦୁର୍ଗାଙ୍କୁ ପାଲଟାଇ ନେଇ ଆସିଥିଲେ। ଶିଶୁ ରୂପେ ଜାତ ହୋଇଥିବା ମା ଦୁର୍ଗାଙ୍କୁ କଂସ ଶିଳାରେ କଚାଡ଼ିଲା ବେଳେ ସେ ଦଶଭୁଜା ରୂପ ଧାରଣ କରି ଦେବକୀଙ୍କ ଅଷ୍ଟମ ଗର୍ଭରେ ତାହାର ମୃତ୍ୟୁ ହେବ ବୋଲି ଚେତାବନୀ ଦେଇଥିଲେ। ଜଗତର ମଙ୍ଗଳ ନିମନ୍ତେ କଂସର ବଧ ପାଇଁ ମା ଦୁର୍ଗାଙ୍କ ସହଯୋଗ ରହିଥିବାରୁ ଭଗବାନ ବିଷ୍ଣୁ ମା ଦୁର୍ଗାଙ୍କୁ ପ୍ରତି ଗ୍ରାମେ ଗ୍ରାମେ ଗ୍ରାମଦେବତୀ ରୂପେ ପୂଜା ପାଇବା ପାଇଁ ବରଦାନ ପ୍ରଦାନ କରିଥିଲେ।